ଆଜି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କଲେ, ଯେହେତୁ ନୂତନ ଶିକ୍ଷା ନୀତିକୁ ଆଜି ବର୍ଷେ ପୂରିଛି, ଏହାଦ୍ୱାରା ଆପଣମାନଙ୍କୁ କେତେ ବର୍ଷ ଫଳପ୍ରଦ ହୋଇଛି ଏଇ ଯେଉଁ ଗୋଟିଏ ବର୍ଷ ଭିତରେ ଯେତେବେଳେ ନୂତନ ଶିକ୍ଷା ନୀତି ଲାଗୁ ହେଲା? ଦେଖନ୍ତୁ, ପ୍ରଥମତଃ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ନୂତନ ଏଜୁକେସନ୍ ଲେଭେଲରେ ଏକ ନୂଆ ଏକ ବୈପ୍ଳବିକ ବିଚାରଧାରା ଆଣିଥିବାରୁ, ଏବଂ ଦ୍ୱିତୀୟତଃ ମୁଁ ଓଡ଼ିଆକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବି ଯେ ଏତେ ବଡ଼ ସୁନ୍ଦର ପୋଷ୍ଟରେ ଏବଂ ଆମର ଓଡ଼ିଆ ଜଣେ ଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ଦେଖନ୍ତୁ, ଏଜୁକେସନାଲ ଆମର ଭାରତୀୟ ସ୍ୱାଧୀନତା ପରେ ଏଜୁକେସନ୍ କ୍ଷେତ୍ରରେ ବହୁତ ଯାହା ବି କିଛି ହୋଇଛି ସମ୍ପୂର୍ଣ୍ଣ ବିଦେଶୀ ଜିନିଷ ସବୁଯାକ ହୋଇଛି ଦେଶରେ। କିଛି ମାନେ ପ୍ରଥମ ଥର ପାଇଁ କିଛି ତକ ଦେଶୀ ଜିନିଷ ଆସିଛି। ମୁଁ ଭାବୁଛି ଏହା ଆମ ଭାରତୀୟ କଲଚର୍, ଭାରତୀୟ ରୁଟ୍, ଭାରତୀୟ ଟ୍ରାଡିସନ୍କୁ ଜାଣିବା ସହିତ ଯେଉଁ ଭାରତରେ ଯେଉଁ ବିବିଧତା ଅଛି, ଯେଉଁ ଭାରତ ଦେଶରେ ଯେଉଁ ବିବିଧତା ଅଛି, ସେ ଭାଷା ଯେଉଁ ଭାଷାରେ ଯେଉଁ ବିବିଧତା ଅଛି ତାହାକୁ ସେ ନିଶ୍ଚିତ ଭାବେ କାମ କରିବ। ଆମେ ଆଞ୍ଚଳିକ ଭାଷାରେ ପାଠ ପଢ଼ିବାକୁ ସୁଯୋଗ ପାଇବୁ, ଯେଉଁଟାକି ଏକ ବହୁତ ବଡ଼ ଜିନିଷ। ଲାଙ୍ଗୁଏଜ୍ ବ୍ୟାରିୟର୍ଟା ଆମ ଦେଶରୁ ଉଠିଯିବ। ଆମେ ଜାଣିଛୁ ଶିକ୍ଷା କ୍ଷେତ୍ରରେ ଯଦି କିଛିଟା ସବୁଠୁ ବଡ଼ ବ୍ୟାରିୟର୍ ଥାଏ, ସେଇଟା ହେଉଛି ସବୁବେଳେ ଭାଷା। ଭାଷା ଭାଷାକୁ ନେଇକି ଆମ ସମ୍ପୂର୍ଣ୍ଣ ବିବିଧତା ରହିଛି। ଯଦି ଆମ ଭାଷା ବିବିଧତା ଉଠିଯିବ, ତାହେଲେ ଆମେ ନିହାତି ଭାବରେ ଏକ ପ୍ରଗତିଶୀଳ ରାଷ୍ଟ୍ର ହେବୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ଦେଶ ଭାରତର ନାମ ଉଚ୍ଚ ହେବ। ଆଉ ଗୋଟେ ଜିନିଷ ରହିଛି, ଯେତେବେଳେ ଆମର ଆଞ୍ଚଳିକ ଭାଷାକୁ ଆମେ କିପରି ଭାବରେ ମଜବୁତ କରିପାରିବା, ଖାସ କରିକି ଆମର ଯେଉଁ ମାତୃଭାଷା ରହିଛି, ଏବଂ ଏହି ନୂତନ ଏଜୁକେସନ୍ ପଲିସିରେ ବା ନୂତନ ନୂତନ ଶିକ୍ଷାନୀତିରେ ଯେଉଁ ଇଞ୍ଜିନିୟରିଂ କଲେଜମାନଙ୍କରେ ମଧ୍ୟ ମାତୃଭାଷାକୁ ଏଥର ଅଧିକ ଫୋକସ୍ କରାଯାଇଛି, ପିଲାମାନେ ମାତୃଭାଷାରେ ମଧ୍ୟ ତାଙ୍କର ପରୀକ୍ଷା ଦେବେ, ତାହା ଆପଣମାନଙ୍କ ପାଇଁ କେତେ ସୁବିଧା ହେବ? ଏବଂ ଆଗାମୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ପ୍ରବେଶିକା ପରୀକ୍ଷା ଦେବେ, କି ସେମାନେ ଇଞ୍ଜିନିୟରିଂ ପାଠ ପଢ଼ିବେ, ତାଙ୍କ ପାଇଁ ତ କେତେ ସହାୟକ ହେବ? ତ ଆପଣ ଜାଣିଛନ୍ତି ଆଜିକାଲିକା ଦିନରେ କେତେ ପିଲା ଏଇଠି ଓଡ଼ିଶାରେ କ'ଣ ପୁରା ଟୋଟାଲ୍ ଦୁନିଆରେ ଅଛନ୍ତି, ଯେଉଁମାନଙ୍କ ପାଖରେ କେତେ ମାଷ୍ଟର୍ସ କୋର୍ସ ଅଛି, ଯେମିତିକି MCA, MBA ହଉ କି BCOM ହଉ କି BTECH ହଉ, କେତେ ଅଛି, ବଟ୍ ଷ୍ଟିଲ୍ ସେମାନେ ଭ୍ୟାକେନ୍ସିସ୍ ଫିଲ୍ କରିପାରୁନାହାନ୍ତି। ଯଦି ବି ତାଙ୍କ ଘର ସାମ୍ନାରେ 15 କି 20 ମଲ୍ଟିନ୍ୟାସନାଲ୍ କମ୍ପାନୀଜ୍ ଅଛି, ଷ୍ଟିଲ୍ ସେମାନେ ଏଇଟା କ'ଣ ପାଇଁ ପାରୁନି? ବିକଜ୍ ଅଫ୍ ଲ୍ୟାକ୍ ଅଫ୍ ଅପରଚ୍ୟୁନିଟିଜ୍ ଆଣ୍ଡ ଲ୍ୟାକ୍ ଅଫ୍ କ୍ରିଏଟିଭିଟି ଆଣ୍ଡ ରିସର୍ଚ୍ଚ ଆନାଲିସିସ୍ ତାଙ୍କ ପାଖରେ ନାହିଁ। ତ ଏଇ NP 2021 ମାଧ୍ୟମରେ ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି ସବୁ ପିଲାମାନଙ୍କ ପାଇଁ, ସୋ ଦ୍ୟାଟ୍ ଆଜିକାଲିକା ଆମର ଯେ ଇଣ୍ଡିଆର ଯେ ପଭର୍ଟି ଲାଇନ୍, 70% ଲୋକମାନେ ପଭର୍ଟି ଲାଇନ୍ ପଛରେ ଅଛନ୍ତି ଆଣ୍ଡ 30% ପଭର୍ଟି ଲାଇନ୍ ଏପଟେ ଅଛନ୍ତି। ବିକଜ୍ ଆଣ୍ଡ ଦ ରିଜନ୍ 30% ଲୋକ କାହିଁ ପଭର୍ଟି ଲାଇନ୍ ଏପଟେ ଅଛନ୍ତି, ବିକଜ୍ ଦେ ଆର୍ ୱେଲ୍ ସ୍କିଲ୍ଡ, ଦେ ଆର୍ ତାଙ୍କ ରିସର୍ଚ୍ଚ ଆନାଲିସିସ୍ ବହୁତ ଭଲ, ଆଣ୍ଡ ସେଇପାଇଁ ହିଁ ସେ ଲୋକମାନେ ଆଜିକାଲି ସକ୍ସେସଫୁଲ୍ ହେଇପାରୁଛନ୍ତି। ଲେସ୍ 70% ପିଲାମାନେ ଅପରଚ୍ୟୁନିଟି ହିଁ ପାଉନାହାନ୍ତି, କ୍ରିଏଟିଭିଟି ତାଙ୍କର ନାହିଁ, ରିସର୍ଚ୍ଚ ଆନାଲିସିସ୍ ନାହିଁ। ତ NP 2021 ମାଧ୍ୟମକ ଚକ୍କରରେ ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି, ଆଣ୍ଡ ଇଞ୍ଜିନିୟରିଂ ପଢ଼ା ବି ହେବ ଓଡ଼ିଆରେ, ଆଣ୍ଡ ଆମର ମେନ୍ ଜିନିଷ ହେଲା ଅଣ୍ଟରପ୍ରିନରସିପ୍। ଆମର ଟୋଟାଲି ଦୁନିଆର କେତେ ଲୋକ ଖାଲି ଜବ୍ରେ ହିଁ ଡିପେଣ୍ଡ ହେଇକି ରହୁଛନ୍ତି, ସେମାନେ ଏହା ଭାବୁଛନ୍ତି ହଁ ଜବ୍ କରିଦେବା, MBA କରିକି ଫିଲ୍ଅପ୍ ହେଇଗଲା, ବଟ୍ ସେମାନେ ବୁଝିପାରୁନାହାନ୍ତି ଅଣ୍ଟରପ୍ରିନରସିପ୍ କେତେ ଇମ୍ପୋର୍ଟାଣ୍ଟ ଆଜିକାଲିକା ଦିନରେ। ସୋ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି, ସୋ ଦ୍ୟାଟ୍ ସେମାନେ କେତେ ଲୋକମାନଙ୍କୁ ଜବ୍ ଦେଇପାରିବେ ଆଣ୍ଡ ଆମର ଇକୋନୋମିକୁ ଆହୁରି ବେଟର୍ କରିପାରିବେ। ସୋ ବିଗ୍ ଥ୍ୟାଙ୍କ ଟୁ ନରେନ୍ଦ୍ର ମୋଦି। ଆଉ ଗୋଟେ ଜିନିଷ ଯଦି ଦେଖିବା, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ ଯେଉଁ ରହିଛି ତାକୁ ମଧ୍ୟ ଅଧିକ ଫୋକସ୍ କରାଯାଇଛି, ତା ସହିତ ଡିଜିଟାଲି ଆର୍କିଟେକ୍ଚର ଯେଉଁ ପାଠ ରହିଛି ତାକୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ଏବଂ ତା ଉପରେ ମଧ୍ୟ ଅଧିକ ଜୋର୍ ଦିଆଯାଉଛି। ତ ଏଭଳି ଭାବରେ ଯେତେବେଳେ ଆମ ଦେଶରେ ଟେକ୍ନୋଲୋଜି ଠାରୁ ଯେତେବେଳେ ଆମେ ଆଗକୁ ମଜବୁତ ହେବା, ଏବଂ ପ୍ରଧାନମନ୍ତ୍ରୀଙ୍କ ଗୋଟେ ବାର୍ତ୍ତା ରହିଛି ଯେ ଆମେ ଆତ୍ମନିର୍ଭର ହେବା, ତ ଏସବୁ ଯେଉଁ ବିଷୟ ବର୍ତ୍ତମାନ ସାମିଲ କରାଯାଇଛି ଏହି ନୂତନ ଶିକ୍ଷାନୀତିରେ, ଏହା କେତେ ସହାୟକ ହେବ ଆମ ଆତ୍ମନିର୍ଭର ଭାରତ କରିବା ପାଇଁ ଆପଣମାନଙ୍କୁ, ତା ସହିତ ଛାତ୍ରମାନଙ୍କୁ, ଆପଣମାନଙ୍କୁ କେତେ ସହାୟକ ହେବ? ଦେଖନ୍ତୁ, ବର୍ତ୍ତମାନ ଭବିଷ୍ୟ ହେଉଛି ଡିଜିଟାଲାଇଜେସନ୍ର। ଯଦି ଆମେ ବର୍ତ୍ତମାନ ସ୍ତରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡିଜିଟାଲାଇଜେସନ୍ ଉପରେ ଫୋକସ୍ କରିବା, ତାହେଲେ ଆମେ ଯାଇକି ମାନେ ସମ୍ପୂର୍ଣ୍ଣ ବିଶ୍ୱ ସ୍ତରରେ ଭାରତକୁ ରିପ୍ରେଜେଣ୍ଟ କରିପାରିବା। ତ ଦ୍ୱିତୀୟ କଥା ହେଉଛି, ଆମେ କିଛିଟା ଦିନରେ 73ତମ ସ୍ୱାଧୀନତା ଦିବସ ପାଳନ କରିବା, ଆଗାମୀ 30 ବର୍ଷରେ ଆମେ 100ତମ ସ୍ୱାଧୀନତା ଦିବସ ପାଳନ କରିବା। ତ ଏଇ NP 2020ର ପ୍ରମୁଖ ଲକ୍ଷ୍ୟ ହେଉଛି, ଆଗାମୀ 100 ବର୍ଷ ଯେତେବେଳେ ଆମେ ସ୍ୱାଧୀନତା ଦିବସ ପାଳନ କରିବା, ଆମେ ଗ୍ଲୋବାଲ୍ ସିଟିଜେନ୍ ତିଆରି କରିବା, ଯେଉଁ ଗ୍ଲୋବାଲ୍ ସିଟିଜେନ୍ ମାନେ ସମ୍ପୂର୍ଣ୍ଣ ବିଶ୍ୱକୁ, ସମ୍ପୂର୍ଣ୍ଣ ବିଶ୍ୱରେ ଭାରତବର୍ଷର ଆନ୍ ମାନ୍ ସାନ୍ ହେଇ ବାହାରିବେ, ଏବଂ ଡିଜିଟାଲାଇଜେସନ୍ ହେଉ, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ, କି ଆମେ କେବଳ ଚାନ୍ଦ ନୁହେଁ, ଆମେ ପୁରା ମଙ୍ଗଳ ଗ୍ରହ କ'ଣ, ସମ୍ପୂର୍ଣ୍ଣ ସୌରଜଗତରେ ଆମେ ବୁଲିବୁ ଏବଂ ଭାରତର ଝଣ୍ଡା ସବୁଆଡ଼େ ଆମେ ଲହରେଇବୁ ବୋଲି ଆମର ଆଶା। ଯେତେବେଳେ ଆମର ଗୋଟେ ଆଲୋଚନା କରାଯାଇଥାଏ ଯେ ଆମ ଦେଶର ଛାତ୍ରଛାତ୍ରୀମାନେ ମାନେ ବିଦେଶକୁ ଯାଉଛନ୍ତି ପାଠ୍ୟଛାତ୍ରମାନେ ପଢ଼ିବା ପାଇଁ କି ଅନ୍ୟ କୋର୍ସ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏହି ନୂତନ ଶିକ୍ଷାନୀତି ଅନୁସାରେ ଯେତିକି ବର୍ତ୍ତମାନ ବିଷୟ ସବୁ ଏଥିରେ ସାମିଲ କରାଯାଇଛି, ଏବଂ ଖାସ କରିକି ଯେଉଁ ବିଦେଶର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କେମିତି ଆସିକି ଆମ ଦେଶରେ ପଢ଼ିବେ, ଏବଂ ଆପଣଙ୍କର ଛାତ୍ର ହିସାବରେ କ'ଣ କହିବେ ଯେ ନୂତନ ଶିକ୍ଷାନୀତିରେ ଯେଉଁ ନୂତନ ବିଷୟ ସବୁ ବର୍ତ୍ତମାନ ସାମିଲ କରାଯାଇଛି, ଏଥିରେ ଅନେକ ବିଦେଶର ଛାତ୍ରଛାତ୍ରୀମାନେ ମଧ୍ୟ ଆସିକି ଆମ ଦେଶରେ ମଧ୍ୟ ପଢ଼ିବେ, ଏହା ଆପଣମାନଙ୍କୁ କେତେ ମଧ୍ୟ ଖୁସି ମଧ୍ୟ ଲାଗିବ? ନା, ଆମର NPA 2021 ସେଇଟା ଖାଲି ବେସ୍ଡ ହେଉଛି ଆମ ୟୁଥ୍ମାନଙ୍କ ପାଇଁ, ୟୁଥ୍ମାନଙ୍କ ଫ୍ୟୁଚର୍ ପାଇଁ। ସୋ ସେଇଟା ମ୍ୟାଟର୍ କରେନି ଯଦି ପିଲା ବାହାରେ ଯାଇ ପଢ଼ୁଛନ୍ତି କି ଏଇଠି ପଢ଼ୁଛନ୍ତି, ମ୍ୟାଟର୍ କରୁଛି ସ୍କିଲ୍ସ ଡେଭଲପ୍ କରିବା ଆଣ୍ଡ କ୍ରିଏଟିଭିଟି ଡେଭଲପ୍ କରିବା। ଆଣ୍ଡ କେତେ ଲୋକ ଅଛନ୍ତି ବାହାରେ ଯାଇ ପଢ଼ିପାରୁନାହାନ୍ତି, ଇଟ୍ସ ନଟ୍ ଇଜି ଫର୍ ଏଭ୍ରିୱାନ୍ ଟୁ ଅଫୋର୍ଡ ଦ୍ୟାଟ୍ ମନି, କି ବାହାରେ ଯାଇକି ପଢ଼ିପାରିବେ ଆଣ୍ଡ ନିଜ ସ୍କିଲ୍ସ ଡେଭଲପ୍ କରିପାରିବେ, ବଟ୍ ଏଇଟା ଗୋଟେ ଏତେ ବଢ଼ିଆ ଅପରଚ୍ୟୁନିଟି ଯେଉଁଟା ନରେନ୍ଦ୍ର ମୋଦି ଦେଇଛନ୍ତି, ଯେଉଁ
ସ୍କିଲ୍ସ ଆମେ ବାହାରେ ଯାଇକି ଅଡପ୍ଟ କରିପାରିବା ସେଇଟା ଆମେ ଏଇ ଇଣ୍ଡିଆରେ କ'ଣ ଓଡ଼ିଶାରେ କ'ଣ ଭାରତର ସବୁ ଜାଗାରେ ଆମେ ସବୁ ରାଜ୍ୟରେ ଏଇ ଟ୍ୟାଲେଣ୍ଟଟା କନ୍ଜ୍ୟୁମ୍ କରିପାରିବା। ଆଉ ଗୋଟେ କଥା କୁହାଯାଉଛି ଯେ ଏହି ନୂତନ ଶିକ୍ଷାନୀତିରେ ଯେତେବେଳେ ବିଦେଶ ଛାତ୍ରଛାତ୍ରୀମାନଙ୍କୁ ଆମେ ଆକର୍ଷଣ କରିପାରିବା ସେମାନେ ମଧ୍ୟ ଆମ ଦେଶରେ ଆସିକି ପଢ଼ିବେ ଏବଂ ସ୍କିଲ୍ ଡେଭଲପମେଣ୍ଟ ଜରୁରୀ କାହିଁକି ନା ଆମ ଯେତେବେଳେ ଆତ୍ମନିର୍ଭର ହେବା ପାଇଁ ଆମକୁ ସ୍କିଲ୍ ଡେଭଲପମେଣ୍ଟ ଅଧିକ ଫୋକସ୍ ମଧ୍ୟ ଦେବାକୁ ପଡ଼ିବ ଏବଂ ତା ସହିତ ପିଲାମାନେ ସ୍କିଲ୍ ହୁଅନ୍ତି ସ୍କିଲ୍ ଡେଭଲପମେଣ୍ଟ ସେମାନେ ସାମିଲ ହୁଅନ୍ତି ଯେହେତୁ ଆକୁ ଅଧିକ ଫୋକସ୍ କରାଯାଉଛି ଏବଂ ସେଥିରେ ପିଲାମାନେ ଆତ୍ମନିର୍ଭର ନିଜେ ମଧ୍ୟ ହୁଅନ୍ତି ଏହା କେତେ ଆପଣମାନଙ୍କୁ ସହାୟକ ବର୍ତ୍ତମାନ ହେବ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେତେ ଅଧିକ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ପ୍ରଥମ ଦେଖନ୍ତୁ ଶିକ୍ଷାର ସ୍ୱଦେଶୀକରଣ ହେବ ଆମେ ସ୍କିଲ୍ ହେବା ସହିତ ସହିତ ଯେଉଁ ଅଛି ଆମର ଇଣ୍ଟେଲେକ୍ଚୁଆଲ୍ ଏକ୍ସଚେଞ୍ଜ ଯେଉଁ ହୁଅନ୍ତି କିଛି ବୈଦେଶିକ ଛାତ୍ର ଆମ ଦେଶକୁ ଆସି ପାଠ ପଢ଼ନ୍ତି ଏବଂ ଆମର କିଛି ଛାତ୍ର ଯାଇ ବୈଦେଶିକ ପାଠ ପଢ଼ନ୍ତି ତ ଏହା ବୈଦେଶିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଗ୍ଲୋବାଲାଇଜେସନ କରିବାକୁ ସହାୟତା କରିବ ଏବଂ ଦେଶ ମଧ୍ୟରେ ସମ୍ପର୍କଟା ସୁଦୃଢ଼ ହେବ।